ଆମେ ସୂଚନା ପାଇଲୁ ଆମ କଲେଜକୁ ଲାଗିକି ଦକ୍ଷିଣ ପାର୍ଶ୍ୱରେ ଯେଉଁ ଜଙ୍ଗଲ ଅଛି ସେଥିରେ ନିଆଁ ଲାଗିଛି ବୋଲିକି, ଏଣୁ ମୁଁ 15 ଜଣ ପିଲାଙ୍କୁ ନେଇକି ସେଠିକି ଯାଇଥିଲି ନିଆଁ ଲିଭାଇବା ପାଇଁ, ଏବଂ ଆମ ପିଲାମାନେ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରିକି ଆମେ ନିଆଁ ଲିଭାଇବାରେ ମଧ୍ୟ ସାହାଯ୍ୟ ହୋଇଥିଲୁ, ଏବଂ ତା ସଙ୍ଗେ ସଙ୍ଗେ ଏହି ସମୟରେ ଆମର ଜଙ୍ଗଲ ବିଭାଗର ଅଧିକାରୀମାନେ ମଧ୍ୟ ଆସିଥିଲେ। ସେମାନେ ମଧ୍ୟ ସେଇ ନିଆଁ ଲିଭା କାର୍ଯ୍ୟରେ ସାହାଯ୍ୟ କରିକି ନିଆଁକୁ ଆୟତ୍ତ କରାଯାଇଥିଲା, ଏବଂ ଏହିପରି ଭାବରେ ଆମ କଲେଜର ବିଭିନ୍ନ ପ୍ରକାର ନିଆଁ ଲିଭା ବ୍ୟତୀତ ଅନ୍ୟାନ୍ୟ ଜଙ୍ଗଲ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆମ କଲେଜରେ ଆମେ ଆୟୋଜିତ କରିଥାଉ। ସେହି ପ୍ରକାରେ ବନ୍ୟ ସଂରକ୍ଷଣ ପ୍ରାଣୀ ସପ୍ତାହ ପାଳନ କରିଥାଉ, ଏବଂ ବନ ମହୋତ୍ସବ ସପ୍ତାହ ପାଳନ କରିଥାଉ, ଏବଂ ତା ସାଙ୍ଗେ ସାଙ୍ଗେ ନିଆଁ ଲିଭାଇବାର ଯେଉଁ କାର୍ଯ୍ୟକ୍ରମ ଅଛି ସଚେତନତା ଶିବିର ମଧ୍ୟ ଆମେ କରିଥାଉ। ଏବଂ ଏଇଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଯେହେତୁ ଆମେ ବିଭିନ୍ନ ସମୟରେ କରିଥାଉ, ସେଥିପାଇଁ ଆମକୁ 2022 ମସିହାରେ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ମିଳିଥିଲା। ଏହିପରି ଭାବରେ ଆମେ କାର୍ଯ୍ୟକ୍ରମ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଏବଂ ଆଶା କରାଯାଏ ପିଲାମାନଙ୍କ ମଧ୍ୟରେ ଯେଉଁ ସଚେତନତା ଭାବ ଜାଗ୍ରତ ହୋଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହା ଆମ ସମାଜ ପାଇଁ ଫଳପ୍ରଦ ହେବ।